ଯେତେବେଳେ ସାରା ରାଜ୍ୟକୁ ସୁଦାମାଙ୍କର ଫଟା କପଡ଼ା ଏବଂ ଗରିବୀ ଦେଖାଯାଉଥିଲା କିନ୍ତୁ ସେତେବେଳେ କେବଳ କୃଷ୍ଣଙ୍କୁ ହିଁ ତାଙ୍କ ସାଙ୍ଗର ପ୍ରେମଭରା ହୃଦୟ ଦେଖାଯାଉଥିଲା। ଯଦି ଏହି ତିନିଟି ଗୁଣରୁ କିଛି ଗୁଣ ତମର କେହି ସାଙ୍ଗ ପାଖରେ ଅଛି ତାହେଲେ ସେ ତମ ଜୀବନର କୃଷ୍ଣ। କୃଷ୍ଣ ସୁଦାମାଙ୍କୁ ଖାଲି ହାତରେ ଦେଖି ତାଙ୍କ ଜୀବନର କଷ୍ଟ ବୁଝି ସାରିଥିଲେ କିନ୍ତୁ ତାପରେ ବି ତାଙ୍କୁ ସିଂହାସନରେ ବସେଇ ରାଜା ପରି ସମ୍ମାନ ଏବଂ ସେବା ଦେଲେ। ସେମିତି ଯେତେବେଳେ ଆପଣ କହୁଥାନ୍ତି ନା ମତେ କିଛି ହେଇନି ମୁଁ ଠିକ ଅଛି, ସେ ଆପଣଙ୍କର କଷ୍ଟ ବୁଝିପାରେ ଆଉ ସେଥିରୁ ବାହାରିବା ପାଇଁ ସାହାଯ୍ୟ କରେ। କୃଷ୍ଣ ଯେମିତି ସୁଦାମାଙ୍କର ଗରିବ କୁଟିଆକୁ ମହଲ ବନେଇଦେଲେ କିନ୍ତୁ ଗୋଟେ ଶବ୍ଦ ହେଲେ ବି କହିଲେ ନାହିଁ, ସେମିତି ସେ ଆପଣଙ୍କୁ ସବୁ ଜିନିଷରେ ହେଲ୍ପ କରେ କିନ୍ତୁ କେବେ ସେ ସବୁ କହିକି ଆପଣଙ୍କୁ ଛୋଟ ଫିଲ୍ କରାଏନି। ସାରା ଦୁନିଆ ସୁଦାମାଙ୍କୁ ଗରିବ ଓ ଅସହାୟ ଅବସ୍ଥାରେ ଦେଖିଲା କିନ୍ତୁ କୃଷ୍ଣ ତାଙ୍କୁ ଦେଖୁ ଦେଖୁ ଖୁସି ହେଇଗଲେ। ତାଙ୍କ ଗୋଡ଼ ଧୋଇଦେଲେ, ରାଜସିଂହାସନରେ ବସେଇ ତାଙ୍କୁ ରାଜା ପରି ଫିଲ୍ କରେଇଲେ। ଫଟା କପଡ଼ା ପିନ୍ଧିଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଖୁସିରେ ଆଲିଙ୍ଗନ କଲେ ଏବଂ ସାଙ୍ଗକୁ ଏ ଅବସ୍ଥାରେ ଦେଖି ଲୁହ ମଧ୍ୟ ଝରେଇଲେ। ଯଦି ଆପଣ ଜିତିଲେ ସେ ଖୁସି ହୁଏ ଏବଂ ହାରିଲେ ଦୁଃଖୀ, ଆଉ ସବୁବେଳେ ଆପଣ ଯେମିତି ଆପଣଙ୍କୁ ସେମିତି ହିଁ ଆକ୍ସେପ୍ଟ କରେ, ତାହେଲେ ସେ ଆପଣଙ୍କ ଜୀବନର କୃଷ୍ଣ। ଯଦି ଆପଣଙ୍କ ପାଖରେ ବି ଏଇଭଳିଆ କେହି ସାଙ୍ଗ ଅଛି ତାକୁ ଏ ଭିଡ଼ିଓଟି ପଠାନ୍ତୁ ଆଉ ତାକୁ ଜଣାନ୍ତୁ କି ସେ ଆପଣଙ୍କ ପାଇଁ କ'ଣ। ହ୍ୟାପି ଫ୍ରେଣ୍ଡସିପ୍ ଡେ।